ମାନେ କ'ଣ ଖବର ଭାଇ? ସକାଳେ ସାର୍ ଥିଲେ ବୋଲି ଭାଇ ଭିଡ଼ିଓଟା ଭଲ କି ଆସିଲାନି, ସେଥିପାଇଁ ଭାଇ କ୍ଷମା କରିବ। ଆଜି ଭାଇ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷ ପାଇଁ। ଏବେ ମୁଁ ଗୋଟେ ଦୋକାନରେ ଅଛି ଭାଇ, ଘରକୁ ଯିବା ଟାଇମ୍ ହେଇନି। ଏବେ ମାତ୍ର ରହିଛି 1:11। ଏଠି ଭାଇ କାମ ସବୁ ଚାଲିଥିଲା, ଲେଖାଲେଖି ସବୁ ଚାଲିଛି ଆସିନା ନୂଆ ଷ୍ଟକ୍ର। ଏଇଟା ବସିଛି ଭାଇ। କାଲି ଭାଇ କ୍ଷମା କରିବେ, କାଲି ମୋ ଭିଡ଼ିଓଟା ଆସିପାରିଲା ନାହିଁ। କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି ମାନେ ଲେଟ୍ ନାଇଟ୍ ପାଇଁ, ସେଇଟା ମାନେ ତା'ର ଡେଟ୍ସ ଚେଞ୍ଜ ହେଇକି ଆଜିର ଡେଟ୍ ଦେଖେଇଲା, ସେଥିପାଇଁ ସେ ଭିଡ଼ିଓ ଆଜି ଛାଡ଼ି ପାରିଲିନି, କାଟିଦେଲି ୟୁଟ୍ୟୁବରୁ। ଭାଇ ସେଥିପାଇଁ କ୍ଷମା କରିବେ। ସେଥିପାଇଁ ଭାଇ ଆଜି ମୁଁ ଟିକେ 1-2ଟା ଭିଡ଼ିଓ ଏକ୍ସଟ୍ରା ବନେଇବି, ସେତିକି ଭାଇ ଆଜିର ରୁଲ୍, ଆଉ କ'ଣ କିଛି ନାହିଁ ଭାଇ। ତୁମେ ଯଦି ଏନିମେ ଦେଖ ଭାଇ, ଗୋଟେ ଆପ୍ ସଜେସନ୍ କରିଦେବି, ଆପଣ ଦେଖିପାରିବେ ସେଥିରେ। ସେତିକି ଭାଇ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହଉ ଭାଇ, ରହିଲି।